ଶିମିଳିପାଳରେ ବାଘୁଣୀ ଯମୁନା। ଆଜି ଶିମିଳିପାଳ ଅଭୟାରଣ୍ୟ କୋର୍ ଏରିଆରେ ବାଘୁଣୀ ଯମୁନାକୁ ଛଡ଼ାଯାଇଛି। ଏ ଦୃଶ୍ୟ ଦେଖିପାରୁଥିବେ, ଏ ହେଉଛି ବାଘୁଣୀ ଯମୁନା। ଆଉ ଏପଟ ସେପଟ କିଭଳି ଦୌଡ଼ୁଛି ଦେଖନ୍ତୁ। ନୂଆ ଜାଗା, ହୁଏତ ଅଜବି ଲାଗୁଥିବ, କିନ୍ତୁ ଏଇଠି ରହିବ ଯମୁନା। ହଁ ଆଜ୍ଞା, ଶିମିଳିପାଳରେ ମହାବଳ ବାଘ ବଂଶ ବିସ୍ତାର କରିବା ଦିଗରେ ଏବେ କାମ କରିବ। ଗତକାଲି ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଶିମିଳିପାଳକୁ ଅଣାଯାଇଥିଲା ଗୋଟିଏ ବାଘୁଣୀ। ଅଢ଼େଇ ବର୍ଷର ବାଘୁଣୀକୁ ଧରି ଗତକାଲି ବନ ବିଭାଗ ଟିମ୍ ଶିମିଳିପାଳରେ ପହଞ୍ଚିଥିଲେ। ଆଉ ଆଜି ଶିମିଳିପାଳ କୋର୍ ଏରିଆରେ ବାଘୁଣୀକୁ ଏଭଳି ଛଡ଼ାଯାଇଛି। ତେବେ ରାଜ୍ୟରେ ବର୍ତ୍ତମାନ ମୋଟ 30 ମହାବଳ ବାଘ ଥିବାବେଳେ ତା ମଧ୍ୟରୁ 27 ଅଛନ୍ତି ଶିମିଳିପାଳ ଅଭୟାରଣ୍ୟରେ। ଆଉ ଏହି 27 ଭିତରୁ 13 ହେଉଛି କଳା ମେଲାନିଷ୍ଟିକ ବାଘ। ଭୁବନେଶ୍ୱର ସୁବାସଙ୍କ ସହ ମୟୂରଭଞ୍ଜରୁ ଲକିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।